ଚାଲିଛି ନଦୀ ଉତ୍ସବ। ଆମର ସମ୍ବଲପୁରର ମହାନଦୀର ରିଙ୍ଗ ରୋଡ଼ର ଘାଟ ମାନ ଅଛି, ସେସବୁ ଘାଟ ମାନକେ ସଫା କରାଯାଉଛି ଏଇ ଉତ୍ସବ ନା। ଏସ୍ଏମ୍ସି ଆରୁ ଆମର ଯେତେ ବି ସମ୍ବଲପୁରର ସ୍ୱଚ୍ଛସେବୀ ଅନୁଷ୍ଠାନ ମାନ ଅଛନ୍, ସମସ୍ତେ ମିଶିକିନା ସକାଳୁ ସେମାନେ ସଫା କରୁଛନ୍ ନା ଘାଟ ମାନକେ। ତ 15 ତାରିଖରୁ 23 ତାରିଖ ତକ ଏଇ ଉତ୍ସବଟା ଚାଲବା, ଯେନ କି ଘାଟ ମାନେ ସବୁ ସଫା ହେଇପାରବା। ତ ଚମକି ଉଠବା ଆମର ସମ୍ବଲପୁରର ମହାନଦୀର ଘାଟ ମାନେ ଏହା ଚିନିକା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରୀତି ଶୁଣ, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା। ମହାନଦୀ ମହୋତ୍ସବର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ଏବଂ ଲୋକମାନଙ୍କୁ ଇନଭଲ୍ଭ କରିବା, ଆମର ନଦୀଗୁଡ଼ିକ ଏବଂ ନଦୀ ଘାଟଗୁଡ଼ିକ ସଫା ସୁତୁରା ରଖିବା ଏବଂ ନଦୀର ଯେଉଁ ଜଳସ୍ରୋତ ଅଛି ସେଟାକୁ ଯେମିତି କୌଣସି ଜାଗାରେ ବ୍ୟାଘାତ ହେବାକୁ ଦେବା ନାହିଁ, ଏଇ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ ଉତ୍ସବ କରାଯାଉଛି। ଆଉ ଗୋଟେ ବଡ଼ କଥା ହେଲା ଯେ ଲୋକମାନଙ୍କର ଗୋଟେ ବିଲଙ୍ଗିଂନେସ୍ ମାନେ ଗୋଟେ ଆଟାଚମେଣ୍ଟ ନଦୀ ସହିତ ଯେମିତି ରହିବ ସେ ବିଷୟରେ ମଧ୍ୟ ଲୋକଙ୍କୁ ସଚେତନ କରିବା ହେଉଛି ଏହାର କାର୍ଯ୍ୟ। ଏଇଟା ଆମର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଆମେ ଟିକେ ସଫେଇ କାର୍ଯ୍ୟକ୍ରମ 2-3 ଦିନ ରଖିଛୁ, ତା ପରଠୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଇଭେଣ୍ଟ ଅଛି ଏବଂ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଆମର 23 ତାରିଖ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ 24-25 ଦିନ ମଧ୍ୟ ସଫେଇ କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରିବ। ଏଥିରେ ଆମର ଯେତେ ସବୁ NGO ଅଛନ୍ତି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ସମସ୍ତଙ୍କୁ ଇନଭଲ୍ଭ କରିଛୁ, ସିଟିଜେନ୍ମାନଙ୍କୁ ମଧ୍ୟ ଇନଭଲ୍ଭ କରିଛୁ, ସେମାନଙ୍କୁ ମଧ୍ୟ ଆହ୍ୱାନ କରିଛୁ ଏବଂ ସେମାନଙ୍କ ମଧ୍ୟରୁ ବହୁତ ମଧ୍ୟ ଆମ ସହିତ ମଧ୍ୟ କାଲିଠାରୁ ଜଏନ୍ କରୁଛନ୍ତି। ଆମେ ଆଶା କରୁଛୁ ଏଥିରେ ବହୁତ ଲୋକ ଇନଭଲ୍ଭ, ପୁରା ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆର ଯେତେ ସବୁ ଇମ୍ପୋର୍ଟାଣ୍ଟ ସିଟିଜେନ୍ ଅଛନ୍ତି ସମସ୍ତଙ୍କୁ ଏ ଭିତରକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ମହାନଦୀ ଉତ୍ସବରେ ଆମେ ସବୁ ସାର୍ ମାନେ, ମ୍ୟାଡ଼ାମ୍ ମାନେ, କମିଶନର ସାର୍, ସବୁ ସାର୍ ମାନେ ଆସିକରି ମହାନଦୀକେ ସଫା ରଖ୍ବାର୍ ଲାଗି ଚେଷ୍ଟା କର୍ବାର୍ ଲାଗି ପବ୍ଲିକ୍କେ କହିଛୁଁ। ସେଥିର୍ଲାଗି ଆମେ ଚାହୁଁଛୁ କି ପବ୍ଲିକ୍ ମାନେ ବି ତାର୍ମାନେ ସତର୍କ ହେଇକରି ସବୁ ଜାଗାକେ ସଫା ରଖୁନ୍, ଏନ୍ତା ଅପରିଷ୍କାର ନାଇଁ କରୁ। ସବୁ ତାମାନେ ନିଜେ ସେ ସକାଳ ପାଇଲେ ସେଇ ଜାଗାକେ ଆସୁଛନ୍, ଗାଧୁଛନ୍, ସବୁ ପାଣି ବି ଆମେ ସେଇଟାକେ ଫିଲ୍ଟର କରିକିରି ୟୁଜ୍ କରୁଛୁ। ସେଥିର୍ଲାଗି ପବ୍ଲିକ୍ ମାନେ ସତର୍କ ହେଲା ହେଲା ପରେ ଯାଇକରି ତାମାନେ ପରିବେଶ ସଫା ରହିବା। ସେଥିଲାଗି ଆମେ ଏତିକି ଚାହୁଁଛୁ କି ପବ୍ଲିକ୍ ମାନେ ଟିକେ ସତର୍କ ହେଇକରି ଚଲୁ। ଏଇଟା ସକାଳେ 7:30 ବଜେନୁ କରା ହଉଛେ, ପ୍ରାୟ 12 ବଜିବା 12:30 ହେଇଯିବା। ନଦୀ ରିଙ୍ଗ ରୋଡ଼, ତାପରେ ସବୁ ସାଇଟ୍ ମାନେ, ଘାଟ ମାନେ, ତାପରେ ଯେନ୍ ଜାଗାରେ ଯେନ୍ ମଇଳା ବି ପଡ଼ିଛେ ସବୁ ଉଠା ହେଇକରି କ୍ଲିନ୍ କରା ହଉଛେ। ପ୍ରାୟ ଏଇଟା ଇ ମହାନଦୀରୁ ବାଲିବନ୍ଧା ତକ ଯିବା, ଘାଟ ମାନେ ସବୁ ସଫା ହେବା, ରିଙ୍ଗ ରୋଡ଼ ସଫା ହେବା। ଆମର ଏଇଟା ଗୋଟେ ନଦୀ ଉତ୍ସବ ଚାଲିଛି, 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହେବା। ମାନେ ମହାନଦୀକି କେନ୍ତା ସୁରକ୍ଷା ଦିଆଯାଇପାରିବା, ମହାନଦୀକି କେନ୍ତା ସଫା ରଖାଯାଇପାରିବା, ଏଇଟା ଜିଲ୍ଲା ପ୍ରଶାସନ ଆଉ ଆମର ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନର ସହଯୋଗରେ ଏ କାମ ଚାଲିଛି। ଏବଂ 15 ତାରିଖ କାଲିଠୁ ଆମର ସଫେଇ ଅଭିଯାନ ଚାଲିଛି, 15, 16, 17 3 ଦିନ ସଫେଇ ଅଭିଯାନ ହେବ। ଆଉ ଆମର କାର୍ଯ୍ୟକ୍ରମ 23 ତାରିଖ ଯାଇକି ସକାଳୁ 7:30 ବଜେରୁ ଆରମ୍ଭ ହେଉଛି, 10 ବସ୍ତ। ଆଉ ବହୁତ ଅନୁଷ୍ଠାନ ସମ୍ବଲପୁର ଟାଉନର ବିଭିନ୍ନ ଅନୁଷ୍ଠାନ ଆସିକରି ଏଠି ସହଯୋଗ କରୁଛନ୍ତି। ମୁଖ୍ୟରେ 15, 16, 17 3 ଦିନ ସଫେଇ କାର୍ଯ୍ୟକ୍ରମ ରଖାଯାଇଛି। ତାପରେ 18 ତାରିଖରେ ଗୋଟେ ମହା ଆଳତି, ମାନେ ଯେନ୍ତା ଗଙ୍ଗା ଆଳତି ହୁଏ ଆମର ବେନାରସ ଇଲାହାବାଦରେ, ଠିକ୍ ସେମିତିଆ ଗୋଟେ ସମଲେଇ ଘାଟରେ ଗୋଟେ ଗଙ୍ଗା ଆଳତି 18 ତାରିଖ ସନ୍ଧ୍ୟାରେ ହେବ। ଏବଂ ତାର ପରେ ପରେ ବିଭିନ୍ନ ଦିନରେ ଆମର ମାନେ ରଙ୍ଗୋଲି ରଖାଯାଇଛି, ଡିବେଟ୍ କମ୍ପିଟିସନ୍ ରଖାଯାଇଛି, ଯୋଗ ଶିକ୍ଷା ରଖାଯାଇଛି। ତାପରେ ଆମର 23 ତାରିଖରେ ଆମର ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ହେଇକରି ସମଲେଶ୍ୱରୀ ଘାଟରେ ସମାପ୍ତ। ତ ଆପଣ ଜାଣିପାରିଲେ ଯେ ମହାନଦୀର ଘାଟ ମାନକେ ଏହା ଚିନିକା ସଫା କରାଯାଉଛି, ସ୍ୱଚ୍ଛସେବୀ ଅନୁଷ୍ଠାନ ମାନେ SMC ସାଙ୍ଗେ ମିଶିକିନା ସେମାନେ ସଫା କରୁଛନ୍ ସକାଳୁ ଆସିକିନା। ତ 15 ତାରିଖରୁ 23 ତାରିଖ ତ ଭିନ୍ ଭିନ୍ କାର୍ଯ୍ୟକ୍ରମ ମାନେ ସେମାନେ ରଖିଛୁ। ତ ଏଇଟା ଥିଲା ଆଜିର ଭିଡ଼ିଓ, ଆପଣଙ୍କୁ ଏଇଟା କେନ୍ତା ଲାଗ୍ଲା କମେଣ୍ଟ କରିବେ, ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଇଟା ଫେସବୁକ୍ରେ ପେଜ୍କେ ଲାଇକ୍ କରିଦେଉନ୍, ଆର୍ ଯଦି ଆପଣ ଦେଖୁଛନ୍ ଇଟା ୟୁଟ୍ୟୁବ୍ରେ ବେଳାମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍, ତାକି ଆଗକେ ଯେମିତି ଆସିବା ଆପଣଙ୍କୁ ଆରାମ ଯିବା। ସେତେବେଳେ ତ ମୁଁ ରହୁଛି, ଜୁହାର।